ବିଜୁ ଶ୍ରମିକ ସଂଘ ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ ବିର୍ଲା ଟାୟାର୍ସରେ କାର୍ଯ୍ୟରତ ବହୁ ଶ୍ରମିକ ବିଜୁ ଶ୍ରମିକ ସଂଘ ବେଶ୍ କିଛି ବର୍ଷ ତଳେ ଗଠନ କରିଥିଲେ। କାରଣ କିଛି ତଥାକଥିତ ଶ୍ରମିକ ନେତାମାନେ ସଂଘ ନାଁରେ ଶ୍ରମିକ ଓ କର୍ମଚାରୀମାନଙ୍କୁ ସ୍ୱାର୍ଥ ରକ୍ଷା ପରିବର୍ତ୍ତେ କମ୍ପାନୀର ସ୍ୱାର୍ଥ ଉପରେ ଅଧିକ ଧ୍ୟାନ ଦେଉଥିବା ଶ୍ରମିକମାନେ ସେତେବେଳେ ହୃଦବୋଧ କରିଥିଲେ। ତେବେ ଶାସକ ଦଳର ଅନୁବନ୍ଧିତ ବିଜୁ ଶ୍ରମିକ ସଂଘ ଆଜି ସବୁଆଡ଼ୁ କେବଳ ପ୍ରତିଶ୍ରୁତି ପାଇ ହତାଶ ଓ ନିରାଶ ହୋଇପଡ଼ିଛି। କାରଣ ବିର୍ଲା କାରଖାନାରେ କାମ କରି 18 ମାସ ତଳେ ସାମାନ୍ୟ କାରଣ ନଥାଇ ନିଲମ୍ବନ ହୋଇଥିବା 11 ଜଣ ଶ୍ରମିକଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର ହୋଇପାରୁନାହିଁ। ବିଜେଡି ଦଳ ଏବେ ଶାସନ କ୍ଷମତାରେ ଥିଲେ ମଧ୍ୟ ବିଜୁ ଶ୍ରମିକ ସଂଘର ଦାବି ପ୍ରତି ବିଭାଗୀୟ ମନ୍ତ୍ରୀ କିମ୍ବା ଦଳର ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ ନେତାମାନେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆତ୍ମସମ୍ମାନ ଏବଂ ପେଟପାଟଣାର ଲଢ଼େଇ ପାଇଁ ବିଜୁ ଶ୍ରମିକ ସଂଘର 4 ଜଣ ସଦସ୍ୟ ଆଗାମୀ 30 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ସେମାନଙ୍କ ଦାବି ଉପରେ ବିଚାର ନ କଲେ ମାର୍ଚ୍ଚ 31 ତାରିଖ ପୂର୍ବାହ୍ନ 11ଟା ସମୟରେ ସେମାନେ ବିର୍ଲା ମୁଖ୍ୟ ଫାଟକ ସମ୍ମୁଖରେ କିରୋସିନ ଢାଳି ଆତ୍ମାହୁତି ଦେବେ ବୋଲି ଘୋଷଣା କରିଛନ୍ତି। 19 ତାରିଖ ଅପରାହ୍ନ 4ଟାରେ ସଂଘର ବାମପଦା କାର୍ଯ୍ୟାଳୟରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସଂଘର କର୍ମକର୍ତ୍ତା ସତ୍ୟନାରାୟଣ ଆଚାର୍ଯ୍ୟ, କମଲଲୋଚନ ଦାସ, ପ୍ରଭାତ କୁମାର ସାହୁ ଓ ପ୍ରଶାନ୍ତ ପାଣିଗିରି ପ୍ରମୁଖ ସୂଚନା ଦେଇଛନ୍ତି। ଶ୍ରମ ବିଭାଗ 5Tରେ ସାମିଲ ହୋଇଥିବା ବେଳେ 5T ସଚିବଙ୍କୁ ଭେଟିବା ପାଇଁ ସେମାନେ ବାରମ୍ବାର ଉଦ୍ୟମ କରି ବିଫଳ ହୋଇଥିବା ସେମାନେ କହିଛନ୍ତି। ବାରମ୍ବାର ଦିଲ୍ଲୀରୁ ଦୌଲତାବାଦ ଦୌଡ଼ିବା ଭଳି ବାଲେଶ୍ୱରରୁ ଭୁବନେଶ୍ୱର ଦୌଡ଼ି ଦୌଡ଼ି ସେମାନେ ଥକି ପଡ଼ିଥିବାରୁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛୁ ବୋଲି ଶ୍ରମିକ ସଂଘର ସାଧାରଣ ସମ୍ପାଦକ କମଲଲୋଚନ ଦାସ କହିଛନ୍ତି। ଦୀର୍ଘ 18 ମାସ ଧରିକି ଆମେ ଯେଉଁ ସସ୍ପେଣ୍ଡ ହେଇକି ରହିଛୁ, ମାନେ ତା ପାଇଁ ଇଏ ଆତ୍ମାହୁତି। ବର୍ତ୍ତମାନ ଆମେ 4 ଜଣ ଦେଇଛୁ। ମୁଁ କମଲଲୋଚନ ଦାସ, ଜେନେରାଲ ସେକ୍ରେଟାରୀ ବିଜୁ ଶ୍ରମିକ ସଂଘ, ସତ୍ୟନାରାୟଣ ଆଚାର୍ଯ୍ୟ, ଆସିଷ୍ଟାଣ୍ଟ ସେକ୍ରେଟାରୀ ବିଜୁ ଶ୍ରମିକ ସଂଘ, ପ୍ରଭାତ କୁମାର ସାହୁ ଏକ୍ଜିକ୍ୟୁଟିଭ୍ ମେମ୍ବର, ପ୍ରଶାନ୍ତ କୁମାର ପାଣିଗ୍ରାହୀ। ଏମିତି 18 ମାସ ଧରିକି ଯାହା ପାଖରେ ପଇସା ନାହିଁ, ଚାକିରି ନାହିଁ, ଦରମା ନାହିଁ, ସେ କେମିତି ଭାବରେ କିଭଳି ଭାବରେ ତା ପରିବାରକୁ ପ୍ରତିପୋଷଣ କରିବ ଆପଣମାନେ ଏକଥା ଅନୁଭବ କରିପାରୁଥିବେ। ଦ୍ୱିତୀୟ କଥା ହେଲା, ବାଲେଶ୍ୱର ଜିଲ୍ଲାରେ ପ୍ରଶାସନଠୁ ଆରମ୍ଭ କରିକି ଆମେ ଯେଉଁ ଦଳ ସାଙ୍ଗରେ ଆଜି ବି ଅଛୁ, ସେ ଦଳର ଯେତେ ନେତୃମଣ୍ଡଳୀ ଅଛନ୍ତି ସମସ୍ତଙ୍କ ପାଖକୁ ଯାଇଛୁ, ଏବଂ ରାଜ୍ୟ ସରକାରଙ୍କର ମାନ୍ୟବର ଶ୍ରମମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ଲେବର କମିଶନର, ଜଏଣ୍ଟ ଲେବର କମିଶନର ସମସ୍ତଙ୍କ ପାଖକୁ ଯିବା ପରେ ଯେତେବେଳେ କିଛି ଫଳ ମିଳିଲା ନାହିଁ, ତେଣୁ ବାଧ୍ୟ ହେଇକି ଆମେ ନିଷ୍ପତ୍ତି କଲୁ ଯେ ଆତ୍ମାହୁତି ଦେବୁ। ଦ୍ୱନ୍ଦ୍ୱ ତ ନିଶ୍ଚୟ ଲାଗୁଛି, ମାନେ ଆମେ ଗୋଟେ ଏତେ ଷ୍ଟ୍ରଙ୍ଗ ଦଳ ଯିଏକି 25 ବର୍ଷ ଧରିକି ଶାସନ କରୁଛୁ ଓଡ଼ିଶାକୁ, ଏବଂ ଇଏ ଗୋଟେ ସାମାନ୍ୟ କଥା, ପୁଣି ଆମେ କିଛି ମାରପିଟ୍ କରିନୁ, କିଛି ଭାଙ୍ଗାରୁଜା ବି କରିନୁ। ସେହି ସମୟରେ ଆମେ ଯେ ସମୟରେ ଧାରଣା ଦେଇଥିଲୁ ସେହି ସମୟରେ ବି ପ୍ଲାଣ୍ଟ ସ୍ମୁଥଲି ରନିଂ କଲା, ସେଥିରେ ବି କିଛି ଅସୁବିଧା ନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ବସିଥିଲୁ। ଏବଂ ଯେତେବେଳେ ସବ୍ କଲେକ୍ଟର ମାନସ ପାଡ଼ି ଆସିକି ଆମକୁ ଏସ୍ପିରିଏନ୍ସ ଦେଲେ ଯେ କାଲି କଲେକ୍ଟରଙ୍କ ରେସିଡେନ୍ସିରେ ମିଟିଂ ହେବ, ଆପଣମାନେ ଆସନ୍ତୁ, ସମସ୍ୟାର ସମାଧାନ ହେବ, ଆମେ ସେତେବେଳେ ବି ଶାନ୍ତିପୂର୍ଣ୍ଣ ଭାବରେ ସେଠିକି ଉଠିକି ଯାଇଛୁ। ଧାରଣାରେ ବସିଥିବା ସମୟରେ ଆମର ଯେଉଁ କର୍ମକର୍ତ୍ତା ବିର୍ଲାଟାର୍ସର ଯେଉଁ କର୍ମକର୍ତ୍ତା, ସେମାନଙ୍କ କିଛି ଆଞ୍ଚ ନ ଆଣି ଏତେ ଶାନ୍ତିପୂର୍ଣ୍ଣ ଭାବରେ ବସିଲା ପରେ ଯେତେବେଳେ ଏମିତି ହେଲା, ତେଣୁ ଆମର ସମସ୍ତଙ୍କ ଉପରେ ଆଶା ତୁଟିଗଲା। ସେ କଥା ଠିକ୍ ଭାବରେ ଆମେ କହିପାରିବୁ ନାହିଁ, କାହିଁକି ନା ଇଏ ବିର୍ଲା ଟାୟାର ତ ଚାଲୁନି। ପ୍ରଥମ କଥା, ଏ ସସ୍ପେଣ୍ଡକୁ ଆହୁରି ବଳେଇ ଯାଇଛି, ଆ ପରେ ଯେ 5000 ଲୋକ ପରିବାର ଏକାଥରକେ ଆତ୍ମାହୁତି ନଦେବେ ତାର କିଛି ମାନେ ନାହିଁ, କାହିଁକି ଆମର ଯେଉଁ ନେତୃମଣ୍ଡଳୀ ରହିଲେ ଏବଂ ସରକାର କହୁଛନ୍ତି ଶିଳ୍ପାୟନ ହେଉଛି, ବହୁତ କିଛି ହେଉଛି, କିନ୍ତୁ ବାଲେଶ୍ୱରରେ ବିର୍ଲା ଟାୟାର୍ସ, ଇସ୍ପାତ ଏଲାଇଜ, ଇମାମି, ଏମାନଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ, ଏ ୱାର୍କରମାନଙ୍କର ଯେଉଁ ଅବସ୍ଥା, ତା ପ୍ରତି ବି ଆମର ବାଲେଶ୍ୱରରେ ନା BJD, ନା BJP, ନା କଂଗ୍ରେସ, ନା କମ୍ୟୁନିଷ୍ଟ, ନା ଶ୍ରମିକ ନେତା, କେହିମାନଙ୍କର କାହାର ବି ଟିକେ ଆନ୍ତରିକତା ନାହିଁ ଦୀପଦ କହିବା କେମିତି କ'ଣ ହବ ବୋଲି। ଆମକୁ ଲାଗୁଛି କେଉଁଠି ନା କେଉଁଠି ଯେତେବେଳେ ସିଏ ଦେଖିଲେ ତାଙ୍କର ପତିଆର ବିର୍ଲାଟାରେ ନାହିଁ, ବିଜୁ ଶ୍ରମିକ ସଂଘ ହେଲା ପରେ ଦେଖିଲେ ଯେ ବିଜୁ ଶ୍ରମିକ ସଂଘ ବାରମ୍ବାର ଏଗ୍ରିମେଣ୍ଟ ଫାଗ୍ରିମେଣ୍ଟ ସବୁ କଲା ଏବଂ ଭଲ ପଇସା ବି ପିଲା ପାଇଲେ, ତାଙ୍କର ଗୋଟେ ଟାର୍ଗେଟ ଥିଲା ଯେ କିଛି ଶ୍ରମିକ ନେତା ଯେଉଁମାନେ ତାଙ୍କୁ ଛାଡ଼ିକି କରୁଥିଲେ ଏଗ୍ରିମେଣ୍ଟ, ଏବଂ ସମସ୍ତଙ୍କୁ ଏକକରଣ ଗୋଟେ ଶିକାରରେ ସେ ଆଉଟ୍ ହେଇଛନ୍ତି ସମସ୍ତେ।